ଏହି ମାସରେ ମନ୍ଦିରରେ ଅଧିକ ପିଲାମାନଙ୍କ ବାଳ କାଢ଼ାଯାଏ, କିନ୍ତୁ ଆମେ ଏହି ପ୍ରଥାର ସଠିକ୍ ଉପାୟକୁ ଜାଣିନଥାନ୍ତି। ସେଥିପାଇଁ ଆମକୁ ଏହି ପ୍ରଥାରୁ ବା ଏହି ପୂଜାରୁ କୌଣସି ଫଳପ୍ରଦ ହୋଇନଥାଏ। ଓଲଟା ଆମେ ଆହୁରି କର୍ମଚକ୍ରରେ ବାନ୍ଧି ହୁଅନ୍ତି। ପ୍ରଥମତଃ ଏହି ପ୍ରଥାର ଠିକ୍ ଅର୍ଥ ଏହା ଯେ ଆପଣ ଘରର ଯେଉଁ ଦେବୀ ଦେବତା ଅଛନ୍ତି ତାଙ୍କୁ ଆପଣଙ୍କ ଘରେ ଯେଉଁ ନୂଆ ସନ୍ତାନଟିଏ ଜନ୍ମ ହୁଏ, ଯାହାକୁ ଗୋଟିଏ ବର୍ଷ ହେବା ପରେ ସେ ମନ୍ଦିରକୁ ନେଇକି ସେ ଦେବୀ ଦେବତାଙ୍କ ପାଖକୁ ନେଇକି ସେ ସନ୍ତାନଟିକୁ ସମର୍ପଣ କରାଯାଏ। ଆଉ ସେ ପିଲାଟି ସେଇ ଦିନଠୁ ଦେବୀ ଦେବତାଙ୍କ ସୁରକ୍ଷା ରହିଥାଏ ବୋଲି ମାନାଯାଏ। ଏବଂ ସେଇ ଦିନଠୁ ସେଇ ପିଲାଟି ଏମିତି କୌଣସି କାମ କରିବନି ଯେଉଁଥିରେ ଈଶ୍ୱରଙ୍କ ହୃଦୟକୁ ଦୁଃଖ ପହଞ୍ଚିବ, ମାନେ ଧର୍ମ ବିରୁଦ୍ଧରେ କୌଣସି କର୍ମ। ବାସ୍ ଏତିକି ହିଁ ଏହି ପ୍ରଥାର ସଠିକ୍ ନିୟମ ଅଟେ। ଯେଉଁ ବ୍ୟକ୍ତି ଏହି ନିୟମକୁ ପାଳନ କରିଥାଏ ସେ ବ୍ୟକ୍ତିର ବା ସେ ସନ୍ତାନର ଜୀବନରେ ହିଁ କିଛି ପ୍ରଭାବ ପଡ଼ିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ସେଇଦିନ ନିରୀହ ପଶୁମାନଙ୍କ ହତ୍ୟା କରିଥାନ୍ତି ସେ ବ୍ୟକ୍ତି ନିଜ ପାଇଁ ଏବଂ ନିଜ ସନ୍ତାନ ପାଇଁ ସବୁଠୁ ବଡ଼ ଭୁଲ କରି ବସନ୍ତି। କାହିଁକି ନା ଯେପରି ଗୋଟେ ମଣିଷକୁ ମୁକ୍ତ ହେବାକୁ ହେଲେ ପୁରା ଦୁନିଆ ବିଷୟରେ ଏବଂ ନିଜ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପଡ଼ିଥାଏ। ଆଉ ନିଜ ବିଷୟରେ ଆଉ ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ହେଲେ ଦୁନିଆରେ ଅଧିକ ସମୟ ବିତେଇବାକୁ ପଡ଼ିବ, ପିଲା ବୟସରୁ ନେଇକି ବୁଢ଼ା ବୟସ ପର୍ଯ୍ୟନ୍ତ। ତାହେଲେ ଯାଇକି ମୁକ୍ତିର ସମ୍ଭାବନା ହୋଇପାରିବ। ଠିକ୍ ଏହିଭଳି ପ୍ରତ୍ୟେକ ଜୀବର ମୁକ୍ତିର ସମ୍ଭାବନା ସେତେବେଳେ ହୋଇପାରିବ ଯେତେବେଳେ ସେମାନେ ନିଜ ଶରୀରରେ ସମ୍ପୂର୍ଣ୍ଣ ଜୀବନ ବିତାଇବେ। ସେଥିପାଇଁ ନିଜେ ନିଜକୁ ଏବଂ ନିଜ ସନ୍ତାନକୁ ଏହି ମହାପାପରୁ ବଞ୍ଚିତ ରଖନ୍ତୁ ଏବଂ ସମସ୍ତଙ୍କୁ ମୁକ୍ତ ହେବା ପାଇଁ ସ୍ୱତନ୍ତ୍ର ଛାଡ଼ନ୍ତୁ।